ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ବହୁତ ଦିନ ହେବ କିଛି ଚପ୍ ଆଇଟମ୍ ଖାଇନଥିଲି, ତ ମନରେ ଟିକେ ପଶିଲା କ'ଣ ଟିକେ ଚପ୍ ଆଇଟମ୍ ଖାଇବି। ତେଣୁ ଆଜିର ରେସିପି ହେଉଛି ଚୁଙ୍ଗୁଡ଼ି ଚପ୍। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆଳୁ ଟିକେ ଆଗରୁ ସିଝେଇକି ବାହାର କରିଦେଇଥିଲି, ତେଣୁ ଆଳୁଟାକୁ ଟିକେ କଷିବାକୁ ଲାଗିଲି। ଟିକେ ଧନିଆ ପତ୍ର ଅଧିକା ମାତ୍ରାରେ ପକେଇଲି ଓ ଯାହା ବି ଆପଣଙ୍କ ପାଖରେ ମସଲା ଥିବ, ସେଇ ଉପରେ ବି ପକେଇ ପାରିବେ ଆପଣ। ପକେଇକି ମୁଁ ଆଳୁଟାକୁ ଟିକେ କଷିଦେଲି ଟିକେ ସସ୍ ପକେଇକି। ଏବେ ଟାଇମ୍ ହେଲା ଚୁଙ୍ଗୁଡ଼ି ଚପ୍ ବନେଇବାର ଟାଇମ୍। ତ ଯେଉଁ ଆଳୁ କଷାଟା ହେଇଥିଲା, ତାକୁ ହାତରେ ରଖିକି, ତା ଉପରେ ଗୋଟେ ଚୁଙ୍ଗୁଡ଼ି ରଖିକି, ତା ଉପରେ ପୁଣି ଆଉ ଥରେ ଆଳୁ ଦେଇକି, ତାକୁ ସ୍ୟାଣ୍ଡୱିଚ୍ ଭଳିଆ କରିକି ଗୋଲ ଆକାରରେ ବନେଇଦେଲି। ଏଇଟା ବନେଇବା ସହିତ ସହିତ ବେସନରେ ଟିକେ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଗୋଳେଇକି ରଖିଦେଇଥିଲି, ଯେମିତିକି ଚପ୍ଟା ଟିକେ କ୍ରିସ୍ପି ବି ହେବ। ତ ତେଲ ଗରମ ହେଇଗଲା। ଏବେ ଯେଉଁ ଚପ୍ ମୁଁ ବନେଇକି ରଖିଥିଲି, ଆଳୁ ସହିତ ଚୁଙ୍ଗୁଡ଼ି, ତାକୁ ଟିକେ ବେସନ ବ୍ୟାଟରରେ ଗୋଳେଇକି ତେଲରେ ଛାଣିଦେଲି। ଆପଣମାନେ ଦେଖିପାରୁଥିବେ, କଲର୍ଟା ତ ବଢ଼ିଆ ହେଇକି ବାହାରିଛି ଆଉ ବହୁତ କ୍ରିସ୍ପି ବି ହେଇଛି। ଚପ୍ର ଭିତରଟା ବହୁତ ହି ଟେମ୍ପଟିଂ ଥିଲା, କାରଣ ଆଳୁ ବି ଥିଲା, ଚୁଙ୍ଗୁଡ଼ି ବି ଥିଲା। ବର୍ଷା ପାଗରେ ଏମିତି ନିଆରା ଖାଇବାର ମଜା ହିଁ କିଛି ଅଲଗା। ତେଣୁ ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। Till then, bye.